ଗାଁ ସିନା ଛୋଟ, ହେଲେ ଭାବରେ ବନ୍ଧା ଭକ୍ତ। ଗାଁରେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କ ମୁହଁରୁ ଜୟ ଜଗନ୍ନାଥ ଧ୍ୱନିରେ ଗାଁ ପୁରା ଆଧ୍ୟାତ୍ମିକ ପରିବେଶ। ଗ୍ରାମରେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ନୂଆଗାଁ ଗ୍ରାମରେ ପ୍ରଭୁ ନୀଳମାଧବଙ୍କ ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 9ଟାରେ ମଙ୍ଗଳା ଅର୍ପଣ ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ତିନି ଠାକୁର ରଥାରୂଢ଼ ହେବା ପରେ ଛେରା ପହଁରା ସମାଜସେବୀ ଭାବଗ୍ରାହୀ ମାଝୀ କରିଥିଲେ। ଅପରାହ୍ନ 4ଟା 57 ମିନିଟରେ ନୀଳମାଧବ ମଠ ନିକଟରୁ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇଥିଲା। ଗ୍ରାମର ମୁଖିଆ ହୃଷିକେଶ ମାଝୀ ଓ କୀର୍ତ୍ତନ ଚନ୍ଦ୍ର ବାରିକ ପ୍ରମୁଖ ପରିଚାଳନା କରିଥିଲେ। ବିରଞ୍ଜି ନାରାୟଣ ଦାସ, ସମ୍ବିତ ଶର୍ମା, ଗୋବର୍ଦ୍ଧନ ସାହୁ, ଅନିଲ କୁମାର ସାହୁ, ହରେକୃଷ୍ଣ ମାଝୀ, ଭାବଗ୍ରାହୀ ମାଝୀ, ଶଙ୍କର୍ଷଣ ଓଝା, ନିରଞ୍ଜନ ମାଝୀ, ମାନସ ସାହୁ, ଭୋଳାନାଥ ସା, ସୁଶାନ୍ତ ବେହେରା ଓ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଗ୍ରାମର ସମସ୍ତ ଗୌର ଭକ୍ତମାନେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଜଗନ୍ନାଥ ପ୍ରେମୀ ଯୋଗ ଦେଇ ରଥ ଟାଣିଥିଲେ। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାମଚନ୍ଦ୍ରପୁର ପୋଲିସ ଉପସ୍ଥିତ ରହି ଟ୍ରାଫିକ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।